ସାଙ୍ଗମାନେ ଖାଆନ୍ତି, ସାଙ୍ଗମାନେ ଆଜି ଆମେ ପଖାଳ ଭାତ ସାଙ୍ଗରେ ଯାଉ ଦେଶୀ ଘରେ ବରି ଭଜା, ତା'ପରେ ଲୁଣ ଲଙ୍କା ଦୋଳା, ତା ସାଙ୍ଗରେ ଏଇଠି ଦେଖନ୍ତୁ ସାଙ୍ଗମାନେ ସଜ ପଖାଳ ଭାତ ଖାଇଲେ ସାଙ୍ଗମାନେ ଡେଲିଭରି ସେଇଟା ଶୀଘ୍ର ଭିଡ଼ିଓ ଟିକେ ଷ୍ଟାର୍ଟ କରିଦେବା। ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ସାଙ୍ଗମାନେ, ଆମେ ସମସ୍ତେ ଭଲରେ ଅଛୁ ଖୁସିରେ। ତ ସାଙ୍ଗମାନେ ଆଜି ପୁଣି ଆଉ ଗୋଟେ ନୂଆ ଚ୍ୟାଲେଞ୍ଜ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିଯାଇଛି। ଦେଖନ୍ତୁ ସାଙ୍ଗମାନେ ଆଜିର ଚ୍ୟାଲେଞ୍ଜ ଭିଡ଼ିଓ ନେଇଛୁ, ଆଜି ସଜ ପଖାଳ ଭାତ, ତା ସାଙ୍ଗରେ ସାଙ୍ଗମାନେ ଦେଖନ୍ତୁ ବରି ଭଜା, କଖାରୁ ବିରି ବରି ଭଜା, ଲୁଣ ଲଙ୍କା ଆଳୁ ଦ୍ୱାରା ସାଙ୍ଗମାନେ ଆଉ କିଛି ନାହିଁ ଆଜି। ତ ସାଙ୍ଗମାନେ ଭିଡ଼ିଓକୁ ନିହାତି ଶେଷ ଯାଏ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରି ପାଖରେ ଥାଏ ବେଲ୍ ବଟନ୍ ଉପରେ କ୍ଲିକ୍ କରିବେ, ନିହାତି କ୍ଲିକ୍ କରିବେ ସେମାନେ, ଯାହାଦ୍ୱାରା ଯେ କୌଣସି ନୂଆ ଭିଡ଼ିଓ ବି ପୋଷ୍ଟ କରିବ ସବୁ ଆପଣମାନଙ୍କ ପାଖରେ ଦେଇପାରୁଛୁ। ତ ଚାଲନ୍ତୁ ସେମାନେ ଡେଲି ନେବେ ଶୀଘ୍ର ଶୀଘ୍ର ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା, ଭିଡ଼ିଓଟିକୁ ନିହାତି ଶେଷରେ ଦେଖିବୁ ସେମାନେ, ଭିଡ଼ିଓ ଶେଷରେ ପନିସମେଣ୍ଟ ବି ଅଛି। ଚାଲ ଆଜି ଆଜି ହାର ପନିସମେଣ୍ଟ ଆଜି ରହିଛି ଲାଷ୍ଟ ସଜ ପଖାଳ ସେମାନେ। ମଝି ମଝି ଦେଖା ଖାଇ ତୁମକୁ କ'ଣ ଦେଇ ଆସୁ Thank you।
আজকে মধ্যে মনে খাদ্য সারা উপর রাগ না খাই কেন হয়েছে তোর যদি ভিডিও ভালো লাগে তাহলে নিহাতি গোটে লাইক করবে আর চ্যানেলকে নিহাতি সাবস্ক্রাইব করবে ভিডিও দেখিবার নিহাতি চ্যানেলকে সাবস্ক্রাইব করতে।